ନମସ୍କାର ବନ୍ଧୁଗଣ, ଏମିତି ସବୁଦିନ ରାଶିଫଳ ଦେଖିବା ପାଇଁ ଆମର ଏହି ଚ୍ୟାନେଲଟିକୁ ଆପଣମାନେ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିଦିଅନ୍ତୁ, କାରଣ ଆପଣମାନେ ନିଜ ଗ୍ରହ ଏବଂ ନକ୍ଷତ୍ର ବିଷୟରେ ସଦା ସର୍ବଦା ଅପଡେଟ୍ ରହିପାରିବେ। ନମସ୍କାର ବନ୍ଧୁଗଣ, ମୁଁ ହେଉଛି ବୈଷ୍ଣବ ସୁଧାକର। ଚାଲନ୍ତୁ, ଏହି ନଭେମ୍ବର ମାସରେ ତୁଳା ରାଶି ବ୍ୟକ୍ତିବିଶେଷଙ୍କର ଏହି ମାସଟି କିପରି କଟିବ, ସେହି ବିଷୟରେ ଆମେ ଆଲୋଚନା କରିନେବା। ତୁଳା ରାଶି ହେଉଛନ୍ତି ରାଶିଚକ୍ରର ସପ୍ତମ ରାଶି। ଏହି ରାଶିର ଅଧିପତି ମହାଗ୍ରହ ହେଉଛନ୍ତି ଶୁକ୍ର ମହାଗ୍ରହ ଏବଂ ଶନି ମହାଗ୍ରହଙ୍କର ଏହି ରାଶି ହେଉଛି ସିଂହାସନ ପ୍ରାପ୍ତି। ଶନି ମହାଗ୍ରହ ଏହି ରାଶିରେ ଉଚ୍ଚ ସ୍ଥାନ ପ୍ରାପ୍ତ। ଏହି ତୁଳା ରାଶି ସକାଶେ ଶୁକ୍ର ମହାଗ୍ରହ ବର୍ତ୍ତମାନ ଜନ୍ମରେ ଭ୍ରମଣ କରୁଛନ୍ତି। ଫଳରେ ଜନ୍ମ ଶୁକ୍ର ଯେହେତୁ ନିଜ ରାଶିରେ ଅଛନ୍ତି, ସେ ରାଶ୍ୟାଧିପତି। ଫଳରେ ସେ ରାଶିର ବ୍ୟକ୍ତିମାନଙ୍କୁ ନିଶ୍ଚିତ ଭାବରେ ଶୁଭ ଫଳ ପ୍ରଦାନ କରିବେ। ଫଳରେ ଆପଣଙ୍କ ଘର ପରିବାରରେ ଖୁସିର ଲହରୀ ଖେଳିଯିବ। ଏହି ମାସରେ ଆପଣଙ୍କର ଘର ପରିବାରରେ ସମ୍ପର୍କରେ ଦୃଢ଼ତା ଆସିବ। ଆପଣଙ୍କର ହେଉନଥିବା କାମ ନିଶ୍ଚିତ ଭାବରେ ହେବ। ଯଦି ଆପଣଙ୍କର ପୂର୍ବରୁ କୌଣସି ଘରୋଇ କାମ ଅଟକି ରହିଛି, ତାହେଲେ ତାହା ନିଶ୍ଚିତ ଭାବରେ ପୁରା ହୋଇ ସଫଳତାର ଶୀର୍ଷରେ ପହଞ୍ଚିବ। କିନ୍ତୁ ଏହି ମାସରେ ଆପଣଙ୍କର ଘରୋଇ ଏବଂ ବାହାରର ଶତ୍ରୁ ଟିକେ ଆପଣଙ୍କୁ କିଛି କ୍ଷତି ପହଞ୍ଚାଇ ପାରନ୍ତି। ଆପଣ ସେଥିପ୍ରତି ଟିକେ ସଜାଗ ରହିବେ, କିନ୍ତୁ ସେମାନେ ବିଶେଷ ଭାବରେ ଆପଣଙ୍କର କିଛି କ୍ଷତି କରିପାରିବେ ନାହିଁ। ଏହି ମାସରେ ଘରୋଇ ସମ୍ପର୍କରେ ଆପଣଙ୍କ ଦୃଢ଼ତା ଆସିବ। ସ୍ୱାମୀ ସ୍ତ୍ରୀଙ୍କ ସମ୍ପର୍କରେ ମଧ୍ୟ ଦୃଢ଼ତା ଆସିବ ଏବଂ ବାପା ପୁଅଙ୍କ ସମ୍ପର୍କରେ ମଧ୍ୟ ନିଶ୍ଚିତ ଭାବରେ ଦୃଢ଼ତା ଦେଖାଦେବ। ଏହି ମାସରେ ଆପଣଙ୍କୁ ନୂତନ ଦ୍ରବ୍ୟମାନ ନିଶ୍ଚିତ ଭାବରେ ପ୍ରାପ୍ତି ହେବ ଏବଂ ମହିଳାମାନଙ୍କୁ ସୁନା ଗହଣା କିଣିବାର ସୌଭାଗ୍ୟ ନିଶ୍ଚିତ ଭାବରେ ମିଳିବ। ଯଦି ଆପଣଙ୍କର କୌଣସି ଋଣରେ ଆପଣ ପୂର୍ବରୁ ଅଛନ୍ତି, ତାହେଲେ ଏହି ମାସରେ ସେଥିରୁ ଅଧାରୁ ଅଧିକର ଋଣ ଆପଣ ନିଶ୍ଚିତ ଭାବରେ ପରିଶୋଧ କରି ଋଣମୁକ୍ତ ହେବେ। ଏବେ ଚାଲନ୍ତୁ, ଆମେ ସ୍ୱାସ୍ଥ୍ୟ ଉପରେ ନଜର ପକାଇବା। ରାଶ୍ୟାଧିପତି ଶୁକ୍ର ମହାଗ୍ରହ ଯେହେତୁ ଜନ୍ମସ୍ଥାନରେ ଅଛନ୍ତି, ସିଏ ଆପଣଙ୍କୁ ପ୍ରଚୁର ପରିମାଣର ଶୁଭ ଫଳ ପ୍ରଦାନ କରୁଛନ୍ତି। ତେଣୁକରି ଆପଣଙ୍କର ଏହି ମାସରେ ବିଶେଷ କୌଣସି ପ୍ରକାରର ବି ଶାରୀରିକ ଅସୁବିଧା ନାହିଁ। ସାମାନ୍ୟ ଥଣ୍ଡା କାଶ କିଛି ହେଇପାରେ, ତାହା ଘରୋଇ ଉପଚାରରେ ନିଶ୍ଚିନ୍ତ ଭାବରେ ଆରୋଗ୍ୟ ଲାଭ ହେବ। ବିଶେଷ ବଡ଼ ଧରଣର ଆପଣଙ୍କର କୌଣସି ପ୍ରକାରର ବି ଆପଣଙ୍କ ଶରୀରରେ ଆଦୌ କୌଣସି ପ୍ରକାରର ବି ବିଶେଷ ଅସୁବିଧା ହେବ ନାହିଁ। ସ୍ୱାସ୍ଥ୍ୟ ପ୍ରତି ଏହି ମାସରେ ଆପଣଙ୍କର ବହୁତ ଶୁଭ ଫଳ ମିଳିବ। ଚାଲନ୍ତୁ, ଏବେ ଟିକେ ବ୍ୟବସାୟ କ୍ଷେତ୍ର ଉପରେ ନଜର ପକାଇବା। ରବି ମହାଗ୍ରହ ନିଜ ରାଶିରେ ନ ରହି ତୁଳା ରାଶିର ଜନ୍ମ ଘରେ ରବି ମହାଗ୍ରହ ଭ୍ରମଣ କରୁଛନ୍ତି। ଫଳରେ ବ୍ୟବସାୟ କ୍ଷେତ୍ରରେ ପ୍ରାୟତଃ ଆପଣଙ୍କୁ ବିଶେଷ ଭାବରେ ଶୁଭ ଫଳ ମିଳିପାରିବ ନାହିଁ, କିନ୍ତୁ ପୁରାପୁରି ଅଶୁଭ ଫଳ ମଧ୍ୟ ଆପଣଙ୍କୁ ଆଦୌ ମିଳିବ ନାହିଁ। ଯେହେତୁ ବୁଧ ମହାଗ୍ରହଙ୍କର ଶୁଭ ଫଳ ରହିଛି, ତେଣୁକରି ଆପଣଙ୍କୁ ବିଶେଷ ଭାବରେ ଅଶୁଭ ଫଳ ଭୋଗିବାକୁ ପଡ଼ିବ ନାହିଁ। ରବି ମହାଗ୍ରହ ତୁଳା ରାଶିରେ ନିଚସ୍ଥ ହୋଇ ଅଛନ୍ତି। ତେଣୁକରି ଆପଣଙ୍କୁ ଚାକିରି କ୍ଷେତ୍ରରେ ନିଶ୍ଚିତ ଭାବରେ ସମସ୍ୟା ଦେଖାଦେବ। ଯେଉଁମାନେ ପୂର୍ବରୁ କୌଣସି ପ୍ରକାର ଚାକିରି ଖୋଜି ଖୋଜି ନୟାନ୍ତ ହେଇଗଲାଣି, ସେମାନଙ୍କୁ ଆହୁରି କିଛି ଦିନ ମଧ୍ୟ ଏହିପରି ଚାକିରି ଖୋଜିବା ପାଇଁ ପଡ଼ିପାରେ। ବ୍ୟବସାୟ କ୍ଷେତ୍ରରେ ଆପଣଙ୍କର ପୂର୍ବରୁ ଯଦି ଆପଣଙ୍କ ବେପାରରେ କିଛି ଘାଟା ଲାଗି ରହିଯାଇଥିଲା, ତାହେଲେ ତାହା ମଧ୍ୟ ସେହିପରି ବଳବତ୍ତର ରହିବ। ସେଥିରେ ବିଶେଷ ଭାବରେ ସୁଧାର ହେବ ନାହିଁ। ଆପଣ ବ୍ୟବସାୟ କ୍ଷେତ୍ରରେ ବିଶେଷ ଭାବରେ ଲାଭ କରିପାରିବେ ନାହିଁ ଏବଂ ଗ୍ରାହକମାନଙ୍କର କିଛି ପରିମାଣର ହ୍ରାସ ନିଶ୍ଚିତ ଭାବରେ ଘଟିପାରେ। ଯଦି ଆପଣ କୌଣସି ପ୍ରକାର ନୂଆ ବ୍ୟବସାୟ ଆରମ୍ଭ କରିବାକୁ ଚାହୁଁଛନ୍ତି, ତାହେଲେ ଏ ମାସରେ ଆପଣ ନ କରିବାଟା ଭଲ। ଯଦି ଆପଣଙ୍କର ପୂର୍ବରୁ କିଛି ବେପାର ଠପ୍ ହୋଇ ରହିଛି, ତାହେଲେ ସେଥିରେ କୌଣସି ପ୍ରକାର ସୁଧାର ଆସିବାର ସମ୍ଭାବନା ଦେଖାଯାଉ ନାହିଁ। ଏବେ ଚାଲନ୍ତୁ, ଆମେ ଟିକେ ବିବାହ କ୍ଷେତ୍ର ଉପରେ ନଜର ପକାଇବା। ପଞ୍ଚମରେ ରାହୁ ମହାଗ୍ରହ ତୁଳା ରାଶି ସକାଶେ ଭ୍ରମଣ କରୁଛନ୍ତି। ଫଳରେ ପ୍ରେମରେ ଆପଣଙ୍କୁ ନିଶ୍ଚିତ ଭାବରେ ସଫଳତା ମିଳିବ, କାରଣ ରାହୁ ମହାଗ୍ରହ ହେଉଛନ୍ତି ତୁଳା ରାଶି ସକାଶେ କାରକ ଗ୍ରହ। ପଞ୍ଚମରେ ଯେତେବେଳେ ରାହୁ ଭ୍ରମଣ କରିଥାନ୍ତି, ତାହେଲେ ସିଏ ନିଶ୍ଚିତ ଭାବରେ ଶୁଭ ଫଳ ପ୍ରଦାନ କରିଥାନ୍ତି। ତେଣୁକରି ପ୍ରେମ କ୍ଷେତ୍ରରେ ଆପଣଙ୍କୁ ନିଶ୍ଚିତ ଭାବରେ ସଫଳତା ମିଳିବ ଏବଂ ଯେଉଁମାନେ କୌଣସି ସନ୍ତାନ ସନ୍ତତି ପାଇଁ ପ୍ଲାନ୍ କରିବାକୁ ଚାହୁଁଛନ୍ତି, ସେମାନେ ନିଶ୍ଚିତ ଭାବରେ ଏହି ମାସରେ ପ୍ଲାନ୍ କରିପାରିବେ, କାରଣ ଏହି ମାସଟି ସେମାନଙ୍କୁ ଶୁଭ ଫଳ ବହୁତ ପ୍ରଦାନ କରିବ। ସପ୍ତମରେ ମଙ୍ଗଳ ମହାଗ୍ରହ ଭ୍ରମଣ କରୁଛନ୍ତି। ଫଳରେ ଏହି ମାସରେ ବିବାହ ପାଇଁ ମଧ୍ୟ ଆପଣଙ୍କୁ ଶୁଭ ଫଳ ମିଳିବ। ଯେଉଁମାନଙ୍କର ପୂର୍ବରୁ କୌଣସି ପ୍ରକାର ବିବାହର ସମସ୍ୟା ରହିଥିଲା, ସେମାନଙ୍କର କୌଣସି ନା କୌଣସି ଜାଗାରେ ନିଶ୍ଚିତ ଭାବରେ ପ୍ରସ୍ତାବ ଜୁଟିବ ଏବଂ ଯେଉଁମାନଙ୍କର କୌଣସି ଜାଗାରେ ବାହାଘର ସ୍ଥିର ହୋଇଯାଇଛି, ତାହେଲେ ସେମାନଙ୍କର ବିନା କୌଣସି ବାଧା ପ୍ରାପ୍ତରେ ନିଶ୍ଚିତ ଭାବରେ ବାହାଘର ସୁରୁଖୁରୁରେ ସମାଧାନ ହୋଇଯିବ। ଏବଂ ଯେଉଁମାନେ ବାହାଘର ଖୋଜି ଖୋଜି ନୟାନ୍ତ ହେଇଯାଇଥିଲେ, ସେମାନଙ୍କୁ ଏହି ମାସରେ ନିଶ୍ଚିତ ଭାବରେ କେଉଁଠୁ ନା କେଉଁଠୁ ପ୍ରସ୍ତାବ ନିଶ୍ଚିତ ଭାବରେ ଜୁଟିବ। ଚାଲନ୍ତୁ, ଏବେ ଟିକେ ଶିକ୍ଷା କ୍ଷେତ୍ର ଉପରେ ନଜର ପକାଇବା। ଷଷ୍ଠ ଘରେ ବର୍ତ୍ତମାନ ପାଇଁ ଶନି ମହାଗ୍ରହ ଏହି ତୁଳା ରାଶି ସକାଶେ ଭ୍ରମଣ କରୁଛନ୍ତି। ଫଳରେ ଶିକ୍ଷା କ୍ଷେତ୍ରରେ ଆପଣଙ୍କୁ ନିଶ୍ଚିତ ଭାବରେ ଶୁଭ ଫଳ ମିଳିବ। ଯଦି ଆପଣଙ୍କର ପୂର୍ବରୁ କୌଣସି ପ୍ରକାରର ପାଠପଢ଼ାରେ ମନ ଲାଗୁନଥିଲା, ଅଳସୁଆମି ଲାଗି ରହୁଥିଲା, ତାହେଲେ ସେଥିରୁ ଆପଣଙ୍କୁ ନିଶ୍ଚିତ ଭାବରେ ମୁକ୍ତି ମିଳିବ ଏବଂ ଆପଣଙ୍କର ପାଠ ପଢ଼ିବା ପାଇଁ ନିଶ୍ଚିତ ଭାବରେ ଏକାଗ୍ରତା ଜାଗ୍ରତ ହେବ। ଫଳରେ ଆପଣଙ୍କର ବିଦ୍ୟା କ୍ଷେତ୍ରରେ ନିଶ୍ଚିତ ଭାବରେ ଆଗକୁ ଉନ୍ନତି ହେବ। ଯଦି ଏହି ମାସରେ ଆପଣଙ୍କର କୌଣସି ଜାଗାରେ କିଛି ଆଡ଼ମିସନ୍ ନେବାର ଅଛି, ତାହେଲେ ଆପଣ ନିଶ୍ଚିତ ଭାବରେ ବିନା ସଂକୋଚରେ ନେଇପାରିବେ। ଏବଂ ଯଦି ଆପଣଙ୍କର ଏହି ମାସରେ କୌଣସି ଜାଗାରେ ପରୀକ୍ଷା ପତ୍ର କିଛି ଦେବାର ଅଛି, ତାହେଲେ ଆପଣଙ୍କର ଏହି ମାସରେ ପରୀକ୍ଷା ଦେବା ଫଳରେ ଆପଣଙ୍କୁ ଆଗକୁ ନିଶ୍ଚିତ ଭାବରେ ଶୁଭ ଫଳ ମିଳିବ ଏବଂ ରେଜଲ୍ଟଟା ଆପଣଙ୍କୁ ନିଶ୍ଚିତ ଭାବରେ ଶୁଭକାରକ ହେବ। ଏହି ମାସରେ ପ୍ରତିକାର ରୂପରେ ଆପଣ ନୃସିଂହ ମନ୍ତ୍ର ଆପଣ ନିଶ୍ଚିତ ଭାବରେ ଜପ କରନ୍ତୁ। ନୃସିଂହ ମନ୍ଦିର ଯାଇ ଆପଣ ପୂଜା ପାଠ ନିଶ୍ଚିତ ଭାବରେ କରନ୍ତୁ। ବିଷ୍ଣୁ ସହସ୍ର ନାମ ଆପଣ ଜପ କରନ୍ତୁ, ବିଷ୍ଣୁ ମନ୍ତ୍ର ମଧ୍ୟ ପାଠ କରନ୍ତୁ ଏବଂ ଗୁରୁବାର ଏବଂ ଶନିବାର, ରବିବାର ଆପଣ ଆଦୌ ଆମିଷ ଆପଣ ଭକ୍ଷଣ କରନ୍ତୁ ନାହିଁ। ମନେ ରଖନ୍ତୁ, ଗୁରୁବାର, ଶନିବାର, ରବିବାର ଆପଣ ଆଦୌ ଏହି ମାସରେ କୌଣସି ପ୍ରକାରର ଆମିଷକୁ ଭକ୍ଷଣ କରନ୍ତୁ ନାହିଁ ଏବଂ ପ୍ରତ୍ୟେକ ଦିନ 11 ଥରରୁ ଅଧିକା ଆପଣ ହନୁମାନ ଚାଳିଶା ପାଠ କରନ୍ତୁ ଏବଂ ହରିନାମ ମହାମନ୍ତ୍ର ଜପ କରିବା ସହିତ ଆପଣ ଘର ଭିତରେ ହରିନାମ ସଂକୀର୍ତ୍ତନ ମଧ୍ୟ କରନ୍ତୁ। ହରିନାମ ସଂକୀର୍ତ୍ତନ ଫଳରେ ଆପଣଙ୍କ ଗ୍ରହ ପୀଡ଼ା ନିଶ୍ଚିତ ଭାବରେ ଶାନ୍ତି ହେଇଯିବ। ଯଦି ଏହିପରି ରାଶିଫଳ ଆପଣ ଜାଣିବାକୁ ଚାହୁଁଛନ୍ତି, ମାସିକିଆ ଏବଂ ଦିନିକିଆ, ତାହେଲେ ଆମର ଏହି ଚ୍ୟାନେଲକୁ ଆପଣ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିଦିଅନ୍ତୁ। ନମସ୍କାର ବନ୍ଧୁଗଣ, ଏତିକି କହି ମୁଁ ବିଦାୟ ନେଉଛି।